Hello friends, good evening, ଜୟ ଜଗନ୍ନାଥ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆପଣଙ୍କୁ ଚାହୁଁଛି। ପ୍ରାୟ ଲୋକଙ୍କର, ସମସ୍ତଙ୍କର ସ୍କିନ୍ ଡିଜିଜ୍ ହେଉଛି। ଏଇଠି ଆଜ୍ଞା, ମୋ ନାକରେ ବି ହେଇଥିଲା ଏଇଟା। ନାକ ସାଇଡ଼୍ଟା ଦେଖନ୍ତୁ, କଳା ଦେଖାଯାଉଛି। ସେଇଟା ବହୁତ ମୋର ପାଖାପାଖି 2015ରୁ ଆରମ୍ଭ ହେଇଥିଲା। ଏପର୍ଯ୍ୟନ୍ତ ମୁଁ ବହୁତ ମେଡ଼ିସିନ ଖାଇଲା ପରେ କମିନଥିଲା। ତାପରେ ମୋ ମିସେସ୍ର ପ୍ରାୟ ହାତ ଫାଷ୍ଟ କୁଣ୍ଡେଇ ହେଲା ଭଳିଆ ହେଲା, ଫାଟିଲା ଭଳିଆ ହେଲା। ତାପରେ ହାତ ଗୋଡ଼ ଚାରିଆଡ଼େ କୁଣ୍ଡେଇ କାଣ୍ଡେଇ ଲାଗିଲା। ମୁଁ ସ୍କିନ୍ରେ ଦେଖେଇଲି। ସ୍କିନ୍ରେ ବହୁତ ମେଡ଼ିସିନ ଖାଇଲା ପରେ ବି କମିଲା ନାହିଁ। ତାପରେ ସେମାନେ ଷ୍ଟେରଏଡ଼୍ ଦେଲେ। ଷ୍ଟେରଏଡ଼୍ ଦେଲେ, ଷ୍ଟେରଏଡ଼୍ ଖାଇଲା ପରେ କମିଗଲା। ପୁଣି ତାପରେ ଷ୍ଟେରଏଡ଼୍ ବନ୍ଦ କରିଦେଲା ପରେ ଯେଉଁଟାକି ପୁଣି ତା'ର ପୁଣି ସେଇ ଡିଜିଜ୍ ପୁଣି ଆରମ୍ଭ ହେଲା। ତାପରେ ଇଆଡ଼େ ମେଡ଼ିସିନ ଷ୍ଟୋରରେ ଯାଇଥିଲି ଆଣିବା ପାଇଁ ଷ୍ଟେରଏଡ଼୍, ମାନେ ମନା କଲେ। କହିଲେ, ଷ୍ଟେରଏଡ଼୍ର ବହୁତ ସାଇଡ଼୍ ଇଫେକ୍ଟ ଅଛି, ଆପଣ ଷ୍ଟେରଏଡ଼୍ ଖାଆନ୍ତୁ ନାହିଁ। ତାପରେ କ'ଣ କରିବି? ବହୁତ ଦେଖେଇଲା ପରେ ହୋମିଓପାଥି, ଏଲୋପାଥି କି ଆୟୁର୍ବେଦିକ, ଯିଏ ଯାହା ଦେଲା ତାକୁ ଖାଇଲା ପରେ ବି କମିଲାନି। ପୁଣି ମାଡ଼ି ମାଡ଼ି ଚାଲିଲା, ଗୋଡ଼ ପାଦ ପର୍ଯ୍ୟନ୍ତ ମାଡ଼ିଗଲା। ତାପରେ ମୋତେ ଜଣେ ମୋର ସମ୍ପର୍କୀୟ ଜଣେ କହିଲେ, ତୁମେ ଏଇ ଜାଗାକୁ ଯାଅ, ସେଠି ଜଣେ ଦେଉଛି, ବହୁତ କମ୍ ପଇସାରେ ମେଡ଼ିସିନ ଦେଉଛି, ସେଠି ଭଲ ହେଇଯାଇପାରେ। ମୁଁ ବହୁତ ବିଶ୍ୱାସରେ ସେ ଜାଗା ଗଲି। କିନ୍ତୁ ପ୍ରଥମ ଦିନ ଲଗାଇଲା ପରେ ସେକେଣ୍ଡ ଦିନ ଯେଉଁ ଦେହ ହାତ ତାଙ୍କର କୁଣ୍ଡେଇ କାଣ୍ଡେଇ ଲାଗୁଥିଲା, ସେଇଟା କମିଗଲା ସମ୍ପୂର୍ଣ୍ଣ। ତାପରେ ସିଏ ବି ନିଜେ କହିଲେ ଯେ ଏ ମେଡ଼ିସିନର କୌଣସି ମେଡ଼ିସିନ ନାହିଁ ଏ ରୋଗର। ସେଇଟା ୱାନ୍ ଟାଇପ୍ ଅଫ୍ ଏକ୍ଜିମା ହେଇଯାଇଥିଲା। କହିଲେ, କୌଣସି ଗୋଟେ କାରଣରୁ ଏକ୍ଜିମା ହେଇଛି। ଆଉ ତାପରେ ମେଡ଼ିସିନ ଆଣିକି 20 ଦିନ ଭିତରେ ସେ ଯେତିକ ସବୁ ମୋଟା ଚମଡ଼ା ହେଇକି ଆଙ୍ଗୁଠି ଫାଙ୍ଗୁଠି ଫାଟିଲା ଭଳିଆ ହେଇଥିଲା, ଗୋଡ଼ ପାଦ ବି ଫାଟିଲା ଭଳିଆ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ତାଙ୍କ ପାଖକୁ ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ ବହୁତ ବି ଆସୁଛନ୍ତି ସେଇ ମେଡ଼ିସିନ ପାଇଁ। ଯଦି କାହାର ସେଇଭଳି ପ୍ରୋବ୍ଲେମ୍ ହେଇଛି, ଯେହେତୁ ମୋତେ ଜଣେ କହିଥିଲା, ମୁଁ ସେଠୁ ଉପକୃତ ହେଇଥିଲି, ଯଦି କାହାର ଏଇଭଳି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୁରା ସମ୍ପୂର୍ଣ୍ଣ ଠିକଣା ଦେଇଦେବି। ସେ ଜାଗାକୁ ଯିବେ ଆପଣ, ଗୋଟେ ଦୁଇ ଦିନ ଭିତରେ ତା ରେଜଲ୍ଟ ଆପଣ ପାଇଯିବେ। କୌଣସି ଖାଇବାକୁ ମେଡ଼ିସିନ ଦେଉନି, କେବଳ ଲଗାଇବାକୁ ହିଁ ଦେଉଛି। ହଉ ଆଜ୍ଞା, ରହିଲି, ଧନ୍ୟବାଦ।